କିଏ କହେ ତାଙ୍କୁ ଜଗତର ନାଥ ଜଗନ୍ନାଥ ତ କିଏ କହେ ତାଙ୍କୁ ଅନାଥର ନାଥ ଜଗନ୍ନାଥ। ସ୍ୱୟଂ ଜଗନ୍ନାଥ ତ ଜଣେ ଆଶ୍ଚର୍ଯ୍ୟ, କିନ୍ତୁ ତାଙ୍କର ବାସସ୍ଥାନ ତାଙ୍କଠାରୁ ଆହୁରି ବି ଆଶ୍ଚର୍ଯ୍ୟ। ଏହି ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଚାରିଧାମରୁ ଗୋଟିଏ ଧାମ। ଏହି ମନ୍ଦିର ବଡ଼ ଦେଉଳ ନାମରେ ମଧ୍ୟ ପରିଚିତ। ପୌରାଣିକ ଓ କିମ୍ବଦନ୍ତୀ ଅନୁସାରେ ପୁରୀର ଜଗନ୍ନାଥ ମନ୍ଦିର ରାଜା ଇନ୍ଦ୍ରଦ୍ୟୁମ୍ନ କରିଥିଲେ। ତ ଦର୍ଶକ ଭାଇ ଭଉଣୀ ଓ ମା ମାଉସୀମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆମେ ଜାଣିବା ଜଗନ୍ନାଥ ମନ୍ଦିରର ଆଶ୍ଚର୍ଯ୍ୟଜନକ ବିଷୟ ଉପରେ। ତାହା ପୂର୍ବରୁ ଆମ ଶ୍ରୀରାମ ଭକ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଜଗନ୍ନାଥ ମନ୍ଦିର ପୁରୀ ସହରର ସମୁଦ୍ର କୂଳରେ ଅବସ୍ଥିତ। ପୁରୀର ଜଗନ୍ନାଥ ମନ୍ଦିର 65 ମିଟର ବା 214 ଫୁଟ ଉଚ୍ଚତା ବିଶିଷ୍ଟ। ଏହି ମନ୍ଦିରର ସବୁଠାରୁ ଆଶ୍ଚର୍ଯ୍ୟଜନକ ହେଉଛି ପୁରୀ ଜଗନ୍ନାଥ ମନ୍ଦିରର ପତିତ ପାବନ ବାନା। ଏହି ପତିତ ପାବନ ବାନା ପବନର ବିପରୀତ ଦିଗକୁ ସବୁବେଳେ ଉଡ଼ିଥାଏ। ଏହି ରହସ୍ୟମୟ ଆଶ୍ଚର୍ଯ୍ୟମୟ ଘଟଣାମାନଙ୍କ ମଧ୍ୟରେ ମନ୍ଦିରର ନୀଳଚକ୍ରକୁ ପୁରୀର ଯେକୌଣସି ସ୍ଥାନରୁ ଦେଖିଲେ ମଧ୍ୟ ଏହା ମୁଖ ସାମ୍ନାରେ ଥିଲା ପରି ଦେଖାଯାଏ ଏବଂ ଦିନ ସମୟରେ ଜଗନ୍ନାଥ ମନ୍ଦିରର ଛାଇ ଅଦୃଶ୍ୟ ହୋଇଥାଏ। ଏହାଠାରୁ ବଳି ଆଶ୍ଚର୍ଯ୍ୟ ଅବା କ'ଣ ହୋଇପାରେ? ଦିନ ହେଉ ଅବା ରାତି, କୌଣସି ସମୟରେ ବି ଜଗନ୍ନାଥ ମନ୍ଦିର ଉପରେ କୌଣସି ପକ୍ଷୀ କିମ୍ବା ବିମାନ ଉଡ଼ିବାର ଆଶଙ୍କା ନଥାଏ କି ଉଡ଼ି ନଥାନ୍ତି। କୌଣସି ପକ୍ଷୀ ଜଗନ୍ନାଥ ମନ୍ଦିରର ପତିତ ପାବନ ବାନା ଉପରେ ବସି ନଥାନ୍ତି। ଜଗନ୍ନାଥ ମନ୍ଦିରରେ 400 ରୋଷେଇଆ ଓ 200 ସହଯୋଗୀ ଥାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା ଏହିକି ଯେ ଗୋଟିଏ ଚୁଲିରେ 7ଟି ମାଠିଆ ଏକା ସାଙ୍ଗରେ ତଳ ଓ ଉପର ହୋଇ ରନ୍ଧା ଯାଇଥାଏ, କିନ୍ତୁ ସର୍ବ ଉପରି ଭାଗରେ ଥିବା ହାଣ୍ଡିରେ ପ୍ରଥମେ ପ୍ରସାଦ ପ୍ରସ୍ତୁତ ହୋଇଥାଏ ଏବଂ କ୍ରମଶଃ ତଳକୁ ପ୍ରସ୍ତୁତ ହୋଇଥାଏ। ଏହି ମହାପ୍ରସାଦକୁ ଅଭଡ଼ା ମଧ୍ୟ କୁହାଯାଏ। ଅଭଡ଼ା ସବୁଦିନ ସମାନ ଭାବରେ ସମାନ ପରିମାଣର ରନ୍ଧା ଯାଇଥାଏ, କିନ୍ତୁ କେବେ ବି ଅଭଡ଼ା ବଳି ନଥାଏ କି ନିଅଣ୍ଟ ବି ହୋଇନଥାଏ। ସମୁଦ୍ରର ଶବ୍ଦ ପୁରୀ ବହୁ ଦୂରାନ୍ତକୁ ତଥା କୋଣ ଅନୁକୋଣକୁ ତଥା କୌଣସି ଗୁମ୍ଫାକୁ ମଧ୍ୟ ଶୁଭାଯାଇଥାଏ, କିନ୍ତୁ ଆଶ୍ଚର୍ଯ୍ୟ ଯେ ସମୁଦ୍ର ନିକଟବର୍ତ୍ତୀ ଏହି ପୁରୀ ଜଗନ୍ନାଥ ମନ୍ଦିର ଭିତରେ ସମୁଦ୍ରର ଶବ୍ଦ ଲୀନ ହୋଇଥାଏ। କୌଣସି ପ୍ରକାର ସମୁଦ୍ରର ଶବ୍ଦ ଏଠାକୁ ଶୁଭାଯାଇନଥାଏ। ଏହି ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ଏହି ଆଶ୍ଚର୍ଯ୍ୟଜନକ ଘଟଣା ବିଶ୍ୱ ଅନ୍ୟ ମନ୍ଦିରମାନଙ୍କରେ ଦେଖାଯାଇନଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।